ବାଲେଶ୍ୱର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଶନିବାର ଦିନ 69ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ମଠସାହିସ୍ଥିତ ନୟନ କୁମାରୀ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବି ଯୁଗଳକିଶୋର କୁମାର, ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଏବଂ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୃକ୍ଷରୋପଣ ପ୍ରତି ଅନୁପ୍ରାଣିତ ହେବା ପାଇଁ ଉଦ୍ବୋଧନ ଦେବା ସହ ନିଜ ନିଜ ବାଡ଼ିରେ ଅନ୍ତତଃ 2ଟି ଗଛ ଲଗାଇବାକୁ ଆଜିଠାରୁ ଶପଥ ନେବାକୁ ସେମାନେ ପରାମର୍ଶ ଦେଇଥିଲେ। ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡା ଏଥିରେ ଅଧ୍ୟକ୍ଷତା କରିବା ସହ ସମ୍ପ୍ରତି ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ହେଉଥିବା ବେଳେ ଜନସାଧାରଣଙ୍କୁ ଏ ଦିଗରେ ଅଧିକରୁ ଅଧିକ ସଚେତନ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ବୃକ୍ଷରୋପଣ ସାଙ୍ଗକୁ ଜଙ୍ଗଲ ସୁରକ୍ଷା ଦିଗରେ ଜନସାଧାରଣଙ୍କୁ ଏଥିରେ ସାମିଲ କରାଯାଇ ସଚେତନ ଭିତ୍ତିକ କାର୍ଯ୍ୟକ୍ରମମାନ ଆୟୋଜନ କରିବା ନିମନ୍ତେ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିଆଲ, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ବନ ମହୋତ୍ସବ ଉପଲକ୍ଷେ ଆୟୋଜିତ ହୋଇଥିବା ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ 500 ଟଙ୍କା ଅର୍ଥରାଶି ପ୍ରଦାନ ସହ ପୁରସ୍କୃତ କରାଯାଇଥିଲା। ସହକାରୀ ବନ ସଂରକ୍ଷକ ନାରାୟଣ ଚନ୍ଦ୍ର ଦରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରେଞ୍ଜ ଅଫିସର ପ୍ରଫୁଲ୍ଲ କୁମାର ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ଉଦ୍ୟମରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ବୃକ୍ଷକୁ ଭଲ ପାଆନ୍ତୁ, ଜୀବଜଗତକୁ ଭଲ ପାଆନ୍ତୁ, ପରିବେଶର ସୁରକ୍ଷା ରଖନ୍ତୁ, ଯାହାଫଳରେ ଆମ ସାରା ବିଶ୍ୱରେ ବାସ କରୁଥିବା ବିଶ୍ୱବାସୀମାନେ ବଞ୍ଚିପାରିବେ ଏବଂ ତତ୍ସହିତ ଆମର ଯେଉଁ ଆଗାମୀ ଦୈବଦୈବିକ ଆସିବ ସେଥିପାଇଁ ଆମକୁ ଏତେ ଏଇଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଜଳ, ସ୍ଥଳ ଓ ବାୟୁ ଏ ତିନିଟାକୁ ଆମକୁ ରୋକିବାକୁ ହେଲେ ଆମର ଜଳରେ ଆମର ଯେଉଁ ଲୁଣା ଜଙ୍ଗଲ ଅଛି, ଆମ ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଯେଉଁଟା ସେଟାର ତା'ର ସୁରକ୍ଷା ଆମର ସମସ୍ତଙ୍କ ଦାୟିତ୍ୱ ଏବଂ ଆମର ଜଙ୍ଗଲରେ ମଧ୍ୟ ସମସ୍ତ ବୃକ୍ଷ ଓ ଜୀବଜଗତକୁ ରକ୍ଷା କରିବା ଆମର ବି ଦାୟିତ୍ୱ। ତେଣୁକରି ପରିବେଶକୁ ସୁରକ୍ଷା କରିପାରିଲେ ଆମେ ନିଶ୍ଚିନ୍ତ ଭାବେ ଆମେ ଆଗାମୀ ଦିନରେ ଆମର ଆଗାମୀ ପିଢ଼ିମାନେ ବଞ୍ଚିପାରିବେ। 69 ବନ ମହୋତ୍ସବ ଆମର ଜିଲ୍ଲାସ୍ତରୀୟ ତ ଆମେ ବର୍ତ୍ତମାନ ଆଜି ନୟନ କୁମାରୀ ହାଇସ୍କୁଲରେ ପାଳନ କଲୁ ଏବଂ ସମସ୍ତ ଆମର ଯେଉଁ ରେଞ୍ଜ ଅଫିସମାନେ ଅଛନ୍ତି, ଧର ନୀଳଗିରି ଏବଂ ଅନ୍ୟାନ୍ୟ ଆପଣଙ୍କ ଜାଗା, ସମସ୍ତଙ୍କୁ ମଧ୍ୟ କୁହାହେଇଛି ରେଞ୍ଜ ଅଫିସରମାନଙ୍କୁ ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରିବା ପାଇଁ। ଇଏ ପାଳନ କରିବାର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଗୋଟିଏ ସଚେତନତା ସମସ୍ତଙ୍କ ଭିତରେ, ସ୍କୁଲ ଛାତ୍ର ହେଉ, କଲେଜ ଛାତ୍ରଛାତ୍ରୀ ହେଉ ବା ସାଧାରଣ ଜନସାଧାରଣ ସମସ୍ତଙ୍କ ଭିତରେ, ଯେ ଗଛ ପ୍ରତି ଗୋଟେ ଭଲ ପାଇବା, ଗଛ ବଞ୍ଚାଇବା ଏବଂ ପରିବେଶ ବଞ୍ଚାଇବା, ଏ ସମସ୍ତଙ୍କର ଉଦ୍ଦେଶ୍ୟରେ ସମସ୍ତେ ଗୋଟିଏ ଗୋଟିଏ କରି ଗଛ ଲଗାଇଲେ, ଯାହାର ଗୋଟେ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା ଯେ ଗୋଟେ ସବୁଜ ପରିବେଶ ସୃଷ୍ଟି କରିବା, ଗଛର ଯତ୍ନ ନେବା ଏବଂ ଗଛର ଯତ୍ନ ନେଲେ ଆଗାମୀ ଭବିଷ୍ୟତ ସୁରକ୍ଷିତ ହୋଇପାରିବ।